ହ୍ୟାଲୋ ହାଇ ନମସ୍କାର, let's welcome to my YouTube channel Rani Anokha kitchen. ତ ଚାଲନ୍ତୁ ଆଜି ଆମେ ବନେଇବା ମନ୍ଦିର ଷ୍ଟାଇଲ୍ ଡାଲମା। ଦେଖନ୍ତୁ, ଦେଖୁଛି କେତେ ବଢ଼ିଆ ଡାଲମା ବନିଛି। ସୋ ଆଉ ଡେରି କରିବାନି, ଚାଲନ୍ତୁ ଡାଲମା ବନେଇବାର ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ କପ୍ ମାପର ହରଡ଼ ଡାଲି ନେଇଯାଇଛି। ତ ଆପଣଙ୍କ ଫ୍ୟାମିଲି ମେମ୍ବର ହିସାବରେ ଆପଣ ଡାଲିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ଏଠି ମୁଁ ଡାଲିକୁ ଭଲ ଭାବରେ ଧୋଇ ନେଇଛି। ସେଥିରେ ଡାଲି ସିଝିବା ପାଇଁ ପାଣି ଦେଇଦେବା, ଟିକେ ଅଧିକ ପାଣି ଦେବା, ଯେହେତୁ ଆମେ ଡାଲମା କରୁଛେ। ତ ଡାଲି ବି ସିଝିବ, ତା ସହିତ ପରିବା ବି ସିଝିବ, ତ ପାଣିର କ୍ୱାଣ୍ଟିଟି ଟିକେ ଅଧିକ ରଖିବା। ତ ଏବେ ଗ୍ୟାସ୍ରେ ରଖିଦେବା ଏବଂ ଡାଲିକୁ ସିଝିବାକୁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ଡାଲି ମୋଷ୍ଟଲି ଅଳ୍ପ ଅଳ୍ପ ସିଝି ଆସିଲାଣି। ତ ଏବେ ଆମେ ସେଥିରେ ପରିବା ପକାଇଦେବା। ତ ଦେଖନ୍ତୁ, ମୁଁ ଏଠି କଖାରୁ ନେଇଛି, ଦେଖନ୍ତୁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ଏଇଟା ଅମୃତଭଣ୍ଡା ନେଇଛି, କୋବିକୁ ବି ଛୋଟ ଛୋଟ କରି କାଟି ନେଇଛି। ଏଠି ଝୁଡ଼ୁଙ୍ଗ ଏବଂ ବିନ୍ସକୁ ବି କାଟି ନେଇଛି, ଗୋଟେ ଟମାଟୋ, ଗୋଟେ ବାଇଗଣ, ବାସ୍ ଏତିକି ପରିବା ମୁଁ କାଟି ନେଇଛି। ତ ଆପଣ ଚାହିଁଲେ ଏଥିରେ ଏକ୍ସଟ୍ରା ଗ୍ରୀନ୍ ମଟର ହେଉ ଯାହା, ଅଥବା ଆପଣଙ୍କୁ ଆଉ ଯାହା ପରିବା ପସନ୍ଦ, ତ ଆପଣ ସେଥିରେ ଆଡ଼୍ କରିପାରିବେ। ତ ଏବେ ସେଥିରେ ପରିବାକୁ ପକାଇଦେବା। ମନେ ରଖିବେ, ଡାଲି ଯେତେବେଳେ ଅଳ୍ପ ସିଝି ଆସିବ ସେତେବେଳେ ହିଁ ପରିବା ପକାଇବା, ପ୍ରଥମରୁ ପରିବା ପକାଇବାନି। ପ୍ରଥମରୁ ପରିବା ପକାଇଲେ କ'ଣ ହେବ ନା, ପରିବା ବହୁତ ଭଲ ଭାବେ ସିଝିଯିବ ଆଉ ସେ ଡାଲି ସହ ପୁରା ମିଶିଯିବ, ଯାହାଫଳରେ କି ଡାଲମାର ଆପଣ କୌଣସି ଟେଷ୍ଟ ପାଇବେ ନାହିଁ। ତ ହେଇଗଲା, ଏବେ ସେଥିରେ ଆମେ 2 ଚାମଚ ହଳଦୀ ପକାଇଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ଏବେ ତାକୁ ଟିକେ ଭଲ ଭାବେ ଗୋଳେଇ ଦେବା ଏବଂ ପରିବାକୁ ସିଝିବାକୁ ଛାଡ଼ିଦେବା। ଆପଣ ଯଦି କୌଣସି ପୂଜା ପର୍ବାଣୀରେ ଡାଲମା ବନେଇବାକୁ ଚାହୁଁଛନ୍ତି, ତ ସେମ୍ ପ୍ରୋସେସ୍ରେ ଆପଣ ଡାଲମା ବନେଇବେ। ବାସ୍ ଛୁଙ୍କ କଲାବେଳେ ମୁଁ ଏଠି ପିଆଜ ରସୁଣ ଦେଇ ଛୁଙ୍କ କରୁଛି, ଆପଣ ଦେବେନି। ତ ଏଠି ଦେଖନ୍ତୁ, ମୁଁ କିଛି ଅଦା ଛେଚା ଦେଇଦେଉଛି। ଅଦା ଛେଚାଟା ଦେଲେ କ'ଣ ନା ଡାଲମାର ଟେଷ୍ଟଟା ଆଉ ଟିକେ ବେଟର୍ ଆସେ। ତ ଏବେ ଗୋଳେଇ ନେବା ଏବଂ ତାକୁ ସିଝିବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ଆମେ ଟିକେ ଚେକ୍ କରିନେବା ପରିବା ଗୁଡ଼ିକ ସିଝିଗଲାଣି କି ନାହିଁ। ଦେଖନ୍ତୁ, ଡାଲି ବହୁତ ଭଲ ଭାବେ ଫିଟି ଯାଇଛି। ତ ଦେଖନ୍ତୁ, ପରିବା ବି ମୋଷ୍ଟଲି ଅଳ୍ପ ବହୁତ ସିଝିଗଲାଣି। ତ ଆମେ ଆକୁ ଆଉ 2ରୁ 3 ମିନିଟ୍ ସିଝେଇବା, ଦେନ୍ କାଢ଼ି ନେବା। ଅଧିକା ସିଝେଇବାନି, କାରଣ ଅଧିକା ସିଝେଇଲେ ଆମ ଡାଲମା ପୁରା ଘାଣ୍ଟି ହେଇଯିବ ଆଉ ଭଲ ମଧ୍ୟ ଲାଗିବନି। ତ ଦେଖନ୍ତୁ, ପ୍ରାୟ ପରିବା ଗୁଡ଼ା ସିଝି ଯାଇଛି। ତ ବର୍ତ୍ତମାନ ଆମେ ତାକୁ କାଢ଼ି ନେବା। ଛୁଙ୍କ ରେଡ଼ି କରିବା ଏବେ। ଦେଖନ୍ତୁ, ମୁଁ ତେଲ ଗରମ କରିନେଇଛି, ସେଥିରେ 3ଟା ଶୁଖିଲା ଲଙ୍କା ପକାଇଦେଲି। ତ ଏବେ ସେଥିରେ ଫୁଟଣ ପକାଇଦେବା। ଯଦି ଆପଣ ସାଧା ଡାଲମା ପୂଜାରେ ପ୍ରସ୍ତୁତ କରୁଛନ୍ତି, ତ ଫୁଟଣ ଜାଗାରେ ଆପଣ ଜିରା ୟୁଜ୍ କରିବେ ଏବଂ ପିଆଜ ୟୁଜ୍ କରିବେ ନାହିଁ। ଯେମିତିକି ମୁଁ କହିଥିଲି, ସେମ୍ ପ୍ରୋସେସ୍ରେ କରିବେ, ବାସ୍ ଛୁଙ୍କ କଲାବେଳେ ଆପଣ ଶୁଖିଲା ଲଙ୍କା ଏବଂ ଜିରା ଏବଂ ଭୃସଙ୍ଗ ପତ୍ର ୟୁଜ୍ କରିବେ। ତ ଆପଣଙ୍କ ସାଧା ଡାଲମା ପୁରା ମନ୍ଦିର ଡାଲମା ଭଳିଆ ଟେଷ୍ଟ ଆସିବ। ତ ଯେହେତୁ ଏଇଟା ମୁଁ ନର୍ମାଲ୍ ରେଗୁଲାର ଡେର ଡାଲମା ବନାଉଛି, ତ ସେଥିରେ ମୁଁ ପିଆଜ ଦେଉଛି। ତ ପିଆଜକୁ ଭଲ ଭାବେ ଭାଜି ନେବା, ଯେପର୍ଯ୍ୟନ୍ତ ନାଲି ନ ହେଇଥିବ ସେପର୍ଯ୍ୟନ୍ତ ଆମେ ତାକୁ ଭାଜିବା ଭଲ ଭାବରେ। ଆଉ ଯଦି ଆପଣ ପର୍ବାଣୀରେ ସାଧା ଡାଲମା ବନାଉଛନ୍ତି, ତ ସେଇଠି ଗୋଟେ କାମ କରିବେ, ମଷ୍ଟାର୍ଡ଼ ଅଏଲ୍ ୟୁଜ୍ ନ କରିକି ଆପଣ ଘିଅ ଦ୍ୱାରା ଛୁଙ୍କ ମାରିବେ, ତ ବେଟର୍ ଟେଷ୍ଟ ଆସିବ ପୁରା ମନ୍ଦିର ଡାଲମା ଭଳିଆ। ତ ଦେଖନ୍ତୁ, ପିଆଜ ବହୁତ ବଢ଼ିଆ ଭାବେ ରେଡ଼୍ ରେଡ଼୍ କଲର୍ ହେଇକି ଫ୍ରାଏ ହେଇଗଲା। ତ ବର୍ତ୍ତମାନ ଆମେ ସେଥିରେ ଯେଉଁ ସିଝା ଡାଲି ରଖିଥିଲେ ତାକୁ ପକାଇଦେବା। ଯେହେତୁ ମୋ ଡାଲମାର କ୍ୱାଣ୍ଟିଟି ଟିକେ ଅଧିକ ଥିଲା, ଏକା ସହିତ ପକାଇଲେ ମୋ ହାତରେ ବାମ୍ଫ ପଡ଼ିଯିବ, ସେଥିପାଇଁ ତେଣୁକରି ମୁଁ ଅଳ୍ପ ଅଳ୍ପ କରି ପକାଇଲି, ଯେମିତି ହାତରେ କୌଣସି ବାମ୍ଫ ପଡ଼ିବନି। ତ ଦେଖନ୍ତୁ, ବହୁତ ବଢ଼ିଆ ଡାଲମା ଆମର ରେଡ଼ି ହେଇଗଲା। ବାସ୍ ତାକୁ ଟିକେ ଫୁଟେଇ ଦେବା ଭଲ ଭାବେ, ଯେମିତି ଟିକେ ପାଣି କମ୍ ହେଇଯିବ ସେ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବେ ଫୁଟେଇ ନେବା। ତ ତ ଦେଖନ୍ତୁ ବଢ଼ିଆ ସେ ଫୁଟିକି ରେଡ଼ି ହେଇଗଲାଣି ଆମ ଡାଲମା। ତ ରେଡ଼ି ହେଇଗଲା। ଏବେ ତାକୁ ଆମେ କାଢ଼ି ନେବା ଗୋଟେ ପାତ୍ରରେ। ଦେଖିପାରୁଥିବେ କେତେ ବଢ଼ିଆ ଡାଲମା ହେଇଛି। ତ ଦେଖନ୍ତୁ ଏଇଠି ମୁଁ କାଢ଼ି ନେଇଯାଇଛି ଡାଲମା। ଦେଖିପାରୁଥିବେ ବେଶୀ ପାଣି ନାହିଁ କି ବେଶୀ କାଠ ହେଇନି, ପୁରା ପରଫେକ୍ଟ ଡାଲମା ହେଇଛି। ତ ଏବେ ସେଥିରେ ଆମେ ଟିକେ ଜିରା ଗୁଣ୍ଡ କରି ରଖିଛି, ତାକୁ ପକାଇଦେବା। ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ପକାଇଦେବା ଏବଂ ଧନିଆ ପତ୍ର କାଟିକି ଟିକେ ପକାଇଦେବା। ଏବେ ତାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ କେତେ ବଢ଼ିଆ ଡାଲମା ହେଇଛି, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ତ ଯଦି ଆପଣମାନେ ଏମିତି ବନେଇବେ ତ ଆପଣ ବି ଜାଣିପାରିବେ ବଢ଼ିଆ ସ୍ମେଲ୍ ଆସୁଛି। ଦେଖନ୍ତୁ ପରଫେକ୍ଟ ଡାଲମା ବନିଯାଇଛି ଆମର। ତ ଚାଲନ୍ତୁ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ବଢ଼ିଆ ସେ ରେଡ଼ି ହେଇଯାଇଛି ଆମ ଡାଲମା। ସୋ ମୁଁ ଆଶା କରେ କି ଆପଣମାନେ ସେମ୍ ପ୍ରୋସେସ୍ରେ ଡାଲମା ବନାନ୍ତୁ ଏବଂ ଘର ଲୋକଙ୍କୁ ଖୁଆନ୍ତୁ, ଏବଂ ଆପଣଙ୍କୁ ଯାହା ବି କମେଣ୍ଟସ୍ ମିଳୁଛି ମୋତେ କମେଣ୍ଟସ୍ କରି ଜଣାନ୍ତୁ। ସୋ ଭିଡ଼ିଓ ଶେଷରେ ପୁଣି ଥରେ କହି ରଖୁଛି, ଯଦି ଭିଡ଼ିଓ ଭଲ ଲାଗୁଛି ଦେନ୍ ଲାଇକ୍ ସେୟାର କରିବେ ଏବଂ ଯେଉଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ରେଡ଼ି ହେଇଗଲା ଆମର ଡାଲମା, ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି। ତ ମୁଁ ଆଶା କରେ ଆପଣମାନେ ବି ଏମିତି ବନାନ୍ତୁ ଡାଲମା ଏବଂ ସମସ୍ତଙ୍କୁ ଖୁଆନ୍ତୁ ଏବଂ ପ୍ରଶଂସା ପାଆନ୍ତୁ।